କଥାରେ ଅଛି, ନା ବାରବାଙ୍କ ଗଲେ ନାଉରୀର ମୁଣ୍ଡ ନିଏ। ଆଜି ନାଉରିଆ ନାହାନ୍ତି, ମଙ୍ଗ ଧରିବ କିଏ? ସବୁବେଳେ ଗହଳ ଚହଳ ଲାଗି ରହିଥିବା ଦରବାର ଆଜି ଯେମିତି ନରବି ଯାଇଛି, ଶାନ୍ତ ପଡ଼ିଯାଇଛି ସମ୍ପୂର୍ଣ୍ଣ ପରିବେଶ। ଚୁପ୍ ହୋଇଯାଇଛନ୍ତି ଜୀବଜନ୍ତୁଙ୍କ ଠାରୁ ଆରମ୍ଭ କରି ବୃକ୍ଷଲତା ପର୍ଯ୍ୟନ୍ତ। ଗୁହାଳର ଗାଈମାନଙ୍କ ଠାରୁ ଆରମ୍ଭ କରି ପୋଷା କୁକୁର ସମସ୍ତଙ୍କ ମୁହଁରେ ସ୍ପଷ୍ଟ ବାରି ହୋଇଯାଉଛି ଦୁଃଖର ଚିତ୍ର। ଆଖି ଯେମିତି ଖୋଜୁଛି ଆତ୍ମୀୟକୁ, କେହି ଜଣେ ଅତି ଆପଣାର ଚାଲିଯାଇଛନ୍ତି ଅନେକ ଦୂରକୁ। ସବୁକିଛି ନୀରବ, ସବୁକିଛି ନିସ୍ତବ୍ଧ, ଆଉ ସବୁକିଛି ଶାନ୍ତ। ଏଇଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କର କୁଙ୍କେଇପୁର ସ୍ଥିତ ଫାର୍ମ ହାଉସରେ। ପ୍ରଦୀପ ମହାରଥୀଙ୍କର ଅକାଳ ବିୟୋଗ ପରେ ଆମ ନଏଜ୍ ଓଡ଼ିଶା ଟିମ୍ ପହଞ୍ଚିଥିଲା ତାଙ୍କ ଫାର୍ମ ହାଉସରେ। ଯାହାଙ୍କର ଜନ୍ମ ଥିଲା ଲୋକମାନଙ୍କ ସେବା, ଯାହାଙ୍କର କର୍ମ ଥିଲା ସମାଜ ସେବା, ଆଉ ଯାହାର ଲକ୍ଷ୍ୟ ଥିଲା ପିପିଲିର ଉନ୍ନତି ଆଉ ଓଡ଼ିଶାର ଉନ୍ନତି, ସେ ଆଉ କେହି ନୁହନ୍ତି, ସେ ଆମ ପ୍ରିୟ ନେତା ଶ୍ରୀଯୁକ୍ତ ପ୍ରଦୀପ ମହାରଥୀ। ସରିନାହିଁ ରାଜନୀତି, ହେଲେ ଚାଲିଗଲେ ମହାରଥୀ ଆମକୁ ଦୁଃଖର ସାଗରରେ ବିଜୟୀ। ସେ ଥିଲେ ସ୍ୱର୍ଗତ ବିଜୁ ବାବୁଙ୍କର ସାରଥୀ ଏବଂ ନବୀନ ବାବୁଙ୍କ ସାରଥୀ। ସେ ସିନା ଆଉ ନାହାନ୍ତି, କିନ୍ତୁ ତାଙ୍କ ସ୍ମୃତି ଏବେ ବି ଆମ ପାଖରେ ଅଛି, ଆମ ମନରେ କେଉଁଠି ନା କେଉଁଠି ରହିଯିବ ମଧ୍ୟ। ଆସନ୍ତୁ ତାଙ୍କରି ସ୍ମୃତିରେ ଦେଖିବା ତାଙ୍କର ଫାର୍ମ ହାଉସ। ସେଠି ଆମେ ଯାହା ଦେଖିଲୁ, ସବୁ ଦେଖିଲେ ଆପଣଙ୍କ ଆଖିରୁ ମଧ୍ୟ ଲୁହ ଝରିଯିବ। ଫାର୍ମରେ ଥିବା ଜୀବଜନ୍ତୁଙ୍କ ଠାରୁ ଆରମ୍ଭ କରି ସେଠାରେ କାମ କରୁଥିବା ସମସ୍ତ କର୍ମଚାରୀ ସତେ ଯେମିତି ସ୍ଥାଣୁ ପାଲଟି ଯାଇଛନ୍ତି, କାହାରି ମୁହଁରେ ଟିକିଏ ହସ ନାହିଁ। ଝୁରୁଛି ମାଟି, ଝୁରୁଛନ୍ତି ବୃକ୍ଷଲତାଠୁ ଆରମ୍ଭ କରି ଜୀବଜନ୍ତୁ ପର୍ଯ୍ୟନ୍ତ ଝୁରୁଛନ୍ତି ହୀରା, ମୋତି ଆଉ ମାଣିକ। ମନେ ମନେ ଢେର ଖୋଜୁଛନ୍ତି ତାଙ୍କର ଅତି ଆପଣାର ପ୍ରିୟ ମାଲିକଙ୍କୁ। ଫାର୍ମରେ ଥିବା ପ୍ରାୟ 70ରୁ ଉର୍ଦ୍ଧ ଗାଈମାନଙ୍କ ମଧ୍ୟରୁ ଏଇ ହୀରା, ମୋତି ଆଉ ମାଣିକ ହେଉଛନ୍ତି ମହାରଥୀଙ୍କର ଅତି ପ୍ରିୟ। ସେହିଭଳି ଷଣ୍ଢ ରାମୁ ଆଉ ମୁଣ୍ଡ ଟେକି ଉପରକୁ ଚାହୁଁନି। ଆମେ ଶୁଣିବାକୁ ପାଇଲୁ ଯେ ପ୍ରଦୀପ ମହାରଥୀ ସବୁଦିନ ଯେତେବେଳେ ଫାର୍ମକୁ ଆସନ୍ତି, ପ୍ରଥମେ ଏଇ ଷଣ୍ଢକୁ ନିଜ ହାତରେ କିଛି ଖାଇବାକୁ ଦେଇଥାନ୍ତି। ରାମୁ ବୋଲି ଡାକିଦେଲେ ଧାଇଁ ଆସେ ଏଇ ଷଣ୍ଢଟି, ମୁଣ୍ଡ ଆଉଁସି ଦିଅନ୍ତି ମହାରଥୀ। ରାମୁ ମଧ୍ୟ ପୁଲକିତ ହୋଇଯାଏ ନିଜ ମାଲିକର ସ୍ନେହଭରା ହାତ ସ୍ପର୍ଶ ପାଇ। ଏବେ କିନ୍ତୁ ରାମୁ ଆଉ ମୁଣ୍ଡ ଉଠେଇ ଚାହୁଁନି, କାରଣ ସେ ବୁଝିଯାଇଛି ଆଉ କେବେ ବି ତାହା ମୁଣ୍ଡ ଉପରେ ରହିବନି ତାର ପ୍ରିୟ ମାଲିକଙ୍କର ହାତ, ଆଉ କେବେ ବି ସେ ଅନୁଭବ କରିପାରିବନି ତା ମାଲିକଙ୍କର ସ୍ନେହର ଉଷ୍ମତା। ପଶୁ ହେଲେ ବି ସେ ବୁଝିଯାଇଛି ତା ମାଲିକ କୁଆଡ଼େ ଚାଲିଯାଇଛନ୍ତି ଅଫେରା ରାଇଜକୁ, ଆଉ ସେ ଫେରିବେନି। ପ୍ରତିଦିନ ବଗଡ଼ା ଚାଉଳ ଖାଉଥିବା ପାରାମାନେ ଆଉ ଡାକିଲେ ଶୁଣୁନାହାନ୍ତି। ଆଞ୍ଜୁଳାଏ ବଗଡ଼ା ଚାଉଳ ନେଇ ତାଙ୍କ ମାଲିକ ଯେତେବେଳେ ଡାକିଦିଅନ୍ତି ନା, ସବୁ ପାରା ଉଡ଼ି ଆସନ୍ତି, ପେଟ ପୁରେଇ ଖାଇଥାନ୍ତି ସେ ଆତ୍ମୀୟତାର ଭୁରି ଭୋଜନ। ଏବେ କିଏ ଆସି ଛିଡ଼ା ହେବ ଚାଉଳ ଆଞ୍ଜୁଳା ସହ ମୁଠା ମୁଠା ସ୍ନେହ ଧରି? ସେମିତି ପଡ଼ି ରହିଛି ମହାରଥୀଙ୍କ ପ୍ରିୟ କୁକୁର, ଖୋଜିଲା ଆଖିରେ ବାରମ୍ବାର ଜମାଟ ବାନ୍ଧୁଛି ଲୁହ। ବ୍ରାଉନି କିନ୍ତୁ ବେଳେବେଳେ ଭୁକିବା ଆରମ୍ଭ କରିଦେଉଛି, କାଳେ ତାଙ୍କ ମାଲିକ ଆସିଯିବେ। ମନ ଖୋଜୁଛି ମାଲିକଙ୍କୁ, ଏଇ ବାବୁ ବୋଧେ ଆସିଯିବେ। ନା, ବାବୁ ଆଉ ଆସିବେନି, ଆଉ ତାଗିଦ କରିବେନି ବଳକା କାମ ପାଇଁ, ବୁଝିବେନି ସୁଖ ଦୁଃଖ, ଆଉ ଦେଖିବାକୁ ମିଳିବନି ପାନଖିଆ ଦାନ୍ତ ସନ୍ଧିରୁ ଚେନାଏ ଆତ୍ମୀୟତାର ହସ।
ବିରଳ ସେ ହସ, ବିରଳ ସେ ମୁହଁ, ବିରଳ ସେ ଚେହେରା। କୁଆଡ଼େ ହଜିଯାଇଛି ସବୁକିଛି, ସବୁକିଛି ବିଲୁପ୍ତ। ବାବୁଙ୍କୁ ମନେ ପକାଇ କଣ୍ଠରୁଦ୍ଧ ହୋଇଯାଉଛି ଫାର୍ମରେ କାମ କରୁଥିବା କର୍ମଚାରୀମାନଙ୍କର। ବାବୁ ମୋତେ କହିଲେ ଧଡ଼ିଆ, ମୁଁ ଆଉ 5-6 ଦିନ ଗଲେ ଆଉ ମୁଁ କେଇପୁରୁ ଯିବି, ଆଉ ତୁ ପୋଖରୀକି ଟିକେ ଭଲ ମନ୍ଦ କ'ଣ ସବୁ ଦେଖୁଥା, ଆଉ 5-6 ଦିନ ଗଲା ପରେ ମୁଁ ଯିବି। ଆଜ୍ଞା, 5-6 ଦିନ ପରେ ବଞ୍ଚିକି ନ ଆସି ମରିକି ଆସିଲି। ବର୍ତ୍ତମାନ ଆସିକି 7-8 ଦିନ ହେଲା ଆମ ଛୁଆ ପିଲା ସଂସାରରୁ ଭାସି ହେଲେ। ଆଜ୍ଞା, ସିଏ ଆମ ପାଇଁ ଗୋଟେ ଭଗବାନ ଥିଲେ, ପେଟକୁ ଅନ୍ନ 2ଟା ଦେଉଥିଲେ। ସବୁ ପ୍ରକାର ଏମିତି ଅସୁବିଧାରେ ଆମେ ଆଜ୍ଞା ଅଛୁ, କ'ଣ ଆଉ କହିବୁ ଆଜ୍ଞା। 7-8 ଦିନ ହେଲା ତ ବାବୁଙ୍କୁ ଜୁରୁଛୁ, ବାବୁ କେବେ ଆସିବେ, କ'ଣ କରିବେ, ଆମ ଛୁଆପିଲା କେମିତି ରହିବେ, ଆମେ ସେଇ ଗୋଟାକ ଭାବୁଛୁ ବାବୁ। ମୁଁ ଆଉ କିଛି ବେଶୀ କହିପାରିବିନି। ଆମ ସହ କଥା ହେଉଥିବା ବେଳେ ବାରମ୍ବାର କଣ୍ଠରୁଦ୍ଧ ହୋଇଯାଉଥିଲା ଫାର୍ମରେ କାମ କରୁଥିବା କର୍ମଚାରୀମାନଙ୍କର। ବାବୁଙ୍କ ଠାରୁ ପାଉଥିବା ସ୍ନେହ, ଶ୍ରଦ୍ଧା, ସହାନୁଭୂତି ସବୁକିଛିକୁ ହରେଇ ମର୍ମାହତ ହୋଇଥିବା କର୍ମଚାରୀଙ୍କ ମୁହଁରୁ ବେଶ ଭଲ ଭାବେ ବାରି ହେଉଥିଲା ନିରୀହତାର ଚିତ୍ର। ସେ ଚିତ୍ର ହିଁ ବୟାନ କରୁଥିଲା ବାବୁ ସେମାନଙ୍କୁ କେତେ ଭଲ ପାଉଥିଲେ। ମନ ଭିତରେ ତ କହିହେବନି, ତାଙ୍କ ବାବୁ ତ ଯେତେ କହିବି ସେତେ କମ୍ ହେବ ଆଜ୍ଞା, ତାଙ୍କ ବାବୁ ତ ଯେତେ କହିବି ସେତେ କମ୍। ଝୁରୁଛି ତ ମନ ଅନ୍ତର କାମୁଛି, ଆମ ରକ୍ତ କାନ୍ଦୁଛି ଆଜ୍ଞା, ଆମ ହୃଦୟ ଫାଟିଯାଉଛି, ଆଖିରେ ବି ଲୁହ ଆସିଲେ ବି ଆମେ କାନ୍ଦିପାରୁନି ଆଜ୍ଞା। ଏଇ ଅବସ୍ଥା ଆମର ଆସିଯାଇଛି, ନିଶ୍ଚିତ ମନେ ପଡ଼ୁଛି ଆଜ୍ଞା। ସେ ତ ନିଶ୍ଚିତ ମନେ ରହିବ, ଜୀବନ ସାରା ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଛି ସେଇ କଥାଟା ହିଁ ମନେ ପଡ଼ିବ। ପ୍ରଥମେ ଆସିଲା ମାନେ ଅଭି ଲୋକ କ'ଣ କାମ କରୁଛନ୍ତି, କେଉଁ ଲୋକ କ'ଣ କାମ କରୁଛନ୍ତି, କିଏ କ'ଣ ଖାଇଲା, କିଏ କ'ଣ ନ ଖାଇଲା, ସେମାନେ ଦୈନିକ ଏଇଟା ପଚାରିବା ନିହାତି ତାଙ୍କର ଆବଶ୍ୟକ, ସେ ବି ନିହାତି ପଚାରନ୍ତି। ସେ ଶବ୍ଦ ତ ଲିଭିଗଲା ଆଜିଠାରୁ, ସେ ଆମ ଶୂନ୍ୟ ମନ୍ଦିର ହିଁ ପଡ଼ିଲା। ଇଏ ହୁଙ୍କେଇପୁର ଯେଉଁ ମନ୍ଦିର ଥିଲା, ମନ୍ଦିରର ଯେ ଦେବତା ଯିଏ ଥିଲେ, ସେ ତ ଆମକୁ ସମସ୍ତଙ୍କୁ ଛାଡ଼ିକି ଶୋକସାଗରରେ ବସେଇଦେଇ ଚାଲିଗଲେ। ଆଉ ସେ କଥା କିଏ ମନେ ପକେଇବ, କିଏ ବା କହିବ, କିଏ ବା ଆଉ ଡାକିବ ଆଜ୍ଞା। ଆଜିକି 8 ଦିନ ହେଲା ସେ ନାହାନ୍ତି ଆଜ୍ଞା, ନା ଖିଆପିଆ ଅଛି, ନା ରୋଷେଇବାସ ଅଛି, ନା ଆମେ ଆଜ୍ଞା ଭଲରେ ରହିପାରୁଛୁ ଏଠି ଆଜ୍ଞା। ଏତିକି ଆମକୁ ଦୁଃଖ ଲାଗୁଛି, କିନ୍ତୁ ଆମ ପାଇଁ ସେ ଭଗବାନ ଥିଲା ଆଜ୍ଞା। ଆଉ କ'ଣ କରିବୁ ଆଜ୍ଞା, କେମିତି ଚଳିବୁ, କେମିତି କ'ଣ କରିବୁ, କ'ଣ ଆଜ୍ଞା ଅବସ୍ଥା। ବାବୁ ତ ଗଲାଠୁ ଆମେ ଦୁଃଖରେ ପଡ଼ିଛୁ। ବାବୁ ତ କହିଲେ ମୁଁ ପୁରୀ ଭୁବନେଶ୍ୱର ଯାଉଛି ଭଲ ହେବାକୁ, ଭଲ ହୋଇକରି ଆସିଲେ ତୁମମାନଙ୍କୁ ପଇସା ଦେବି, ତୁମେ ଘରକୁ ଯିବ। ଆମେ ଆଜ୍ଞା ପଡ଼ିଛୁ, ବୁଢ଼ାକୁ ଅନେଇକରି ପଡ଼ିଛୁ, ଆଉ କ'ଣ କରିବୁ, ମନ ଦୁଃଖ 8 ଦିନ ହେଲାଣି ପଡ଼ିଛୁ, ଆଉ କ'ଣ କିଛି ଆଉ ଉପାୟ ନାହିଁ କିଛି। 1:30-2 ଆସିବେ, ସକାଳୁ ବଡ଼ି ସକାଳୁ ଆସିବେ, ପଚାରିବେ, ଡାକ ମାରିବେ, ଖାଇବା ଆଜି ହେବ, ଆଉ ଭଲ ମନ୍ଦ ଆଉ ଦେବେ। ଆଉ 9 ବର୍ଷ ହେଲା ମୁଁ ଆଜ୍ଞା ଗାଈ କାମ କରୁଛି, ଆଉ କେତେବେଳେ ଆଉ ଅଭାବ ନାହିଁ, ଗଲାବେଳେ 100-200 ଦେଇକି ଯିବେ, ଏମିତି ତ ଖବର। ଗଲାଠୁ ଆଜ୍ଞା ଆମେ ମୁଣ୍ଡ କିଛି କାମ କରୁ ଆଜ୍ଞା, ମନ ଖରାପ, ଆଉ କ'ଣ ସୁଆଦ ଅଛି, କାମ କରିବାକୁ ନା କେଉଁ କରିବାକୁ ନା କ'ଣ। ଆଖପାଖ ଅଞ୍ଚଳର ଅନେକ ଆସନ୍ତି ଆଶା ଭରସାକୁ ସାଥିରେ ଧରି ଆପତ୍ତି ଅଭିଯୋଗର ଫର୍ଦ୍ଦଫର୍ଦ୍ଦ ଦସ୍ତାବିଜ। ଏଇଠି ବସେ ଅଦାଲତ, ଏଇଠି ଚାଲେ ଦରବାର। ଆଶା ଭରସା ଓ ପ୍ରତିଶ୍ରୁତି ସହ ସମାଧାନ ହୁଏ ସବୁ ଆପତ୍ତି ଓ ଅଭିଯୋଗର। ସୁଖ ଦୁଃଖର ସାଥୀ ପ୍ରଦୀପ ମହାରଥୀ ବସିଥାନ୍ତି ପାରମ୍ପରିକ କାଠ ଚୌକିରେ, ସାମ୍ନାରେ କାଠର ଛୋଟିଆ ଟେବୁଲ, ସବୁବେଳେ ଗହଳ ଚହଳ। ଆଜି କିନ୍ତୁ ସବୁକିଛି ଶୋଇଯାଇଛି ଏକ ମହାନ ନିରବତାରେ, ସେମିତି ଖାଲି ପଡ଼ିଛି ଦରବାର। ଏଇଟା ଥିଲା ମହାରଥୀଙ୍କ ଦରବାର। ରାତି ପାଇଲେ ଏଠି ଶହ ଶହ ଲୋକ ଆସନ୍ତି, ଆଉ ବାବୁ କହିବାକୁ ଗଲେ ପିପିଲିର ରାଜା ମହାରଥୀ ତାଙ୍କ ଦୁଃଖ ବୁଝନ୍ତି। ଏଠି ଶହ ଶହ ଲୋକ ବସନ୍ତି, ଆଉ ଆମର ପ୍ରିୟ ନେତା ପ୍ରଦୀପ ମହାରଥୀ ବସନ୍ତି ଏଇ ଚେୟାରରେ, ଯେଉଁଟା ଆଜି ଖାଲି। ଏମିତି ଲାଗୁଛି ଯେମିତି ଚେୟାର କାନ୍ଦୁଛି ଆଉ ଟେବୁଲ ବି କାନ୍ଦୁଛି ବାବୁଙ୍କୁ ଖୋଜି ଖୋଜି। ମୁରବୀ ନଥିବା ଘର, ରାଜା ନଥିବା ରାଜ୍ୟ, ଚାରିଆଡ଼େ ଖାଁ ଖାଁ ଶୂନଶାନ, ସବୁକିଛି ନୀରବ ନିଶ୍ଚଳ। କାହାରି ମୁହଁରେ ହସ ନାହିଁ, କହିବାକୁ ଭାଷା ନାହିଁ, ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କର ଫାର୍ମ ହାଉସ୍ରେ। ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କର ଆତ୍ମାକୁ ଶାନ୍ତି ମିଳୁ, ଶୋକସନ୍ତପ୍ତ ପରିବାରକୁ ସାନ୍ତ୍ୱନା ଦେବା ସହିତ ମଙ୍ଗଳ କାମନା କରି ନଏଜ ଓଡ଼ିଶା ପରିବାରର ଭକ୍ତିକୃତ ଶ୍ରଦ୍ଧାଞ୍ଜଳି।